ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ତରଙ୍ଗ ଟିଭିର ଲୋକପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁର ଲିଡ୍ ଆକ୍ଟର ରାମ ଏବଂ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିବା ରୋହି ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ କ'ଣ ପାଇଁ ଏହି ଦୁଇ ଜଣ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି, କ'ଣ ରହିଛି ଏହା ପଛରେ କାରଣ ଏବଂ ଏହି ସିରିଏଲଟି ଖୁବ୍ ଶୀଘ୍ର ଶେଷ ହେବା ପାଇଁ ଯାଉଅଛି, ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆପଣମାନେ ରାମ ଓ ରୋହିଙ୍କ ଅଭିନୟକୁ କେତେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଏହି ସିରିଏଲରେ ରାମ ଓ ଚିଙ୍ଗୁଙ୍କର ସୁନ୍ଦର ଅଭିନୟ ଓ ଖଳନାୟିକା ଭୂମିକାରେ ରୋହିଙ୍କ ଆକ୍ଟିଂକୁ ଲୋକମାନେ ଖୁବ୍ ପସନ୍ଦ କରିବା ସହିତ ଭଲ ପାଇବା ମଧ୍ୟ ଦେଉଥିଲେ। ଏଥିପାଇଁ ଏହି ଧାରାବାହିକର ଟିଆରପିର ସମସ୍ତ ଉପରେ ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି ସିରିଏଲରୁ ରାମ ଓ ରୋହି ଯିବା ପରେ ଏହି ସିରିଏଲଟି ଟିଆରପି କମିବାରେ ଲାଗିଛି ଓ ଲୋକମାନେ ମଧ୍ୟ ଆଉ ଦେଖିବାକୁ ପସନ୍ଦ କରୁନାହାନ୍ତି। ତେବେ ଫ୍ରେଣ୍ଡସ୍, ଏହି ସିରିଏଲଟି ଆଗକୁ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଥିବାରୁ ରାମ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି, ସେ ଅନ୍ୟ କୌଣସି ବଡ଼ ପର୍ଯ୍ୟାୟରେ କାମ କରିବା ପାଇଁ। ଏବଂ ରୋହି ଭୂମିକାରେ ଅଭିନୟ କରୁଥିବା ପିଉ ମଧ୍ୟ ଆଗକୁ ଆସୁଥିବା ନୂଆ ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧରେ ଆକ୍ଟିଂ କରିବା ପାଇଁ ସେ ଏହି ଧାରାବାହିକଟି ଛାଡ଼ି ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ସାଗର ଓ ପିଉଙ୍କର ଏହି ସିରିଏଲରୁ ଗଲା ପରେ ସିରିଏଲ ଦେଖୁଛନ୍ତି କି ନାହିଁ ଏବଂ ନୂଆ ହିରୋ ଭୂମିକାରେ ଆସିଥିବା ନୀଲ ଓ ଚିକିଙ୍କ ଯୋଡ଼ିକୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।